ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2023 ମସିହା ନଭେମ୍ବର ମାସ 2 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 67 ଅଙ୍କ, ସୌରସ୍ୱ କାର୍ତ୍ତିକ ମାସ 16 ଦିନ, ଚାନ୍ଦ୍ରମତେ କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ ତିଥି, ରାତ୍ରି 8:45 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 5:50, ତୁଳା ଲଗ୍ନ 2:43 ଲିତାଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5:06, ମେଷ ଲଗ୍ନ 2:10 ଲିତାଗତେ ଅସ୍ତ। ଆଜି ମିଥୁନ ଚନ୍ଦ୍ର 60 ଦଣ୍ଡ, ଆରଦ୍ରା ନକ୍ଷତ୍ର ଶେଷ ରାତ୍ରି 5:40 ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ମିଥୁନ ରାଶି ଶୂଦ୍ରବର୍ଣ୍ଣ ନରଗଣ, ଶେଷ ରାତ୍ରି 5:40 ଗତେ ଦେବଗଣ। ଆଜି ମୃତ ବ୍ୟକ୍ତିର ଶେଷ ରାତ୍ରି 5:40 ଗତେ ଏକପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବେଲ ଭୋଜନ ନିଷେଧ ଅଟେ, ରାତ୍ରି 8:45 ଗତେ ନିମ୍ବ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7:26 ମଧ୍ୟେ, ଦିବା 1:50 ଗତେ 2:26 ମଧ୍ୟେ, ସନ୍ଧ୍ୟା 5:52 ଗତେ, ରାତ୍ରି 9:04 ମଧ୍ୟେ, ରାତ୍ରି 11:28 ଗତେ 2:40 ମଧ୍ୟେ, ଏବଂ ଶେଷ ରାତ୍ରି 3:31 ଗତେ 5:51 ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 2:49 ଗତେ ଅପରାହ୍ନ 5:06 ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 11:07 ଗତେ 1:01 ମଧ୍ୟେ। ଆଜିର ରାହୁ କାଳ ମଧ୍ୟାହ୍ନ 1:30 ଠାରୁ ଅପରାହ୍ନ 3 ଘଣ୍ଟା ମଧ୍ୟରେ। ଆଜି କନ୍ୟା ରାଶିର ଘାତ ଚନ୍ଦ୍ର, କୁମ୍ଭ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ, ତୁଳା ରାଶି ଓ କୁମ୍ଭ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ ହେତୁ ଆପଣଙ୍କର ଆଜିର ଦିନଟି ଅତି ଶୁଭ ଫଳ ପ୍ରାପ୍ତ ହେବ। ଅଚାନକ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ, ମନରେ ସାହସ ଆସିଯିବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ନିଶ୍ଚୟ ମିଳିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ରବି ବାଧାପ୍ରାପ୍ତ ଅଛନ୍ତି, ଶୁଭ ଫଳ ମିଳିବ ନାହିଁ। ତୃତୀୟ ଚନ୍ଦ୍ର ଅଶୁଭ ଫଳ ପ୍ରଦାନ କରିବେ।
ଆଜି ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରି କାର୍ଯ୍ୟ କରନ୍ତୁ, ନଚେତ୍ ଅଯଥା ବିବାଦରେ ଫସିଯାଇ ବହୁ ଧନହାନି ହେବାର ସମ୍ଭାବନା ଅଧିକ ଅଛି। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଛନ୍ତି। ମାସର ଦ୍ୱିତୀୟାର୍ଦ୍ଧ ହେତୁ ଅଶୁଭ ଫଳ ମିଳିବ ନାହିଁ। ଶ୍ରୀଚନ୍ଦ୍ର ବାଧାପ୍ରାପ୍ତ ଥିବାରୁ କେତେକାଂଶରେ ଅଶୁଭ ଫଳ ମିଳିବ। ଆଜି ଆପଣ ଗଣ୍ଡଗୋଳ କାର୍ଯ୍ୟ କରନ୍ତୁ ନାହିଁ। ପୂର୍ବରୁ ଲାଗିଥିବା କୋର୍ଟ କଚେରୀ କେସ୍ର ରାୟ ସ୍ଥଗିତ ରହିଯିବ। ନିଜ ବୁଦ୍ଧିରେ ବହୁ ବଡ଼ ବଡ଼ ବିପଦରୁ ଉଦ୍ଧାର ପାଇଯିବେ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ଆଂଶିକ ବାଧା ପାଉଥିବାରୁ ଅଶୁଭ ଫଳ କମ୍ ମିଳିବ। ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ। ଆପଣ ଆଜି କାହାରି ଭଲ ଉପଦେଶକୁ ଗ୍ରହଣ ନକରି ଅନ୍ଧବଳି କାମ କରିବେ ଓ ନିନ୍ଦା ପାଇବେ। ହଠାତ୍ କେହି ବ୍ୟକ୍ତି ଆପଣଙ୍କୁ ବିପଦରେ ପକାଇପାରନ୍ତି, ଏଣୁ ଆପଣ କୌଣସି ସିଦ୍ଧାନ୍ତ ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରି ନିଅନ୍ତୁ। ବିଶେଷ କରି ନାରୀମାନଙ୍କ ସହ ଝଗଡ଼ା ହୋଇପାରେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ରବି ଶୁଭ ଓ ଏକାଦଶ ଚନ୍ଦ୍ର ଶୁଭ। ରବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଓ ଚନ୍ଦ୍ର ଆଂଶିକ ବାଧା ପାଉଥିବାରୁ କମ୍ ଶୁଭ ଫଳ ମିଳିବ। ବହୁଦିନର ଆଶା ଆଜି ପୂରଣ ହେବ। ଆପଣ ଯାହା ଚାହିଁବେ ତାହା କରିପାରିବେ। ଉପକାରୀ ବ୍ୟକ୍ତିମାନଙ୍କ ଦ୍ୱାରା ଆପଣ କାମ ହାସଲ କରି ପ୍ରଶଂସା ପାଇବେ, ଅତିଥି ସତ୍କାର କରିପାରନ୍ତି। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ରବି ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଅଶୁଭ ଫଳ ପ୍ରଦାନ କରିବେ। ଘାତଚନ୍ଦ୍ର ଅଶୁଭ। ପ୍ରତ୍ୟେକ କାର୍ଯ୍ୟରେ ପ୍ରବଳ ବାଧା ଆସିବ, ଏପରିକି କାର୍ଯ୍ୟ ସାରିବା ପରେ ସେ କାର୍ଯ୍ୟ କାମରେ ଲାଗି ନପାରେ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି। ସତର୍କ ରୁହନ୍ତୁ, କୌଣସିଠାରେ ଯୁକ୍ତିତର୍କ କରନ୍ତୁ ନାହିଁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ନବମ ସ୍ଥାନରେ ଚନ୍ଦ୍ର ଗୋଚର ଭ୍ରମଣ କରୁଥିବାରୁ ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ମିଳିପାରେ କିମ୍ବା ମିଳିନପାରେ। ଧର୍ମ କାର୍ଯ୍ୟରେ ମନ ଦେଇ ଆତ୍ମତୃପ୍ତି ଅନୁଭବ କରିବେ। କୌଣସି ଉତ୍ସବରେ ଯୋଗଦାନ କରି ସେଠାରେ ବହୁ ଅର୍ଥ ଦାନ କରିବେ। ଘାତବାର ଥିବାରୁ ଶରୀରରେ ଆଘାତ ଲାଗିପାରେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଆଂଶିକ ବାଧା ପାଉଥିବାରୁ କମ୍ ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କର ଆଜି ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଅତି ଅଶୁଭ ଫଳ ମିଳିବ। ମାନସିକତା ଦୁର୍ଘଟଣା ମିଳିପାରେ, ଶରୀର ପୀଡ଼ା ମଧ୍ୟ ହେବ, ଯାନବାହନ ଦୁର୍ଘଟଣା ହୋଇପାରେ। ନିଜ ଲୋକମାନେ ଆପଣଙ୍କୁ ବିପଦରେ ପକାଇ ଆନନ୍ଦିତ ହେବେ। ବ୍ୟବସାୟ କେନ୍ଦ୍ରରେ ଚୋରି ଡକାୟତି ହୋଇପାରେ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି, ଏହା ଶୁଭ ଫଳଦାୟୀ ହେବ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ, ହସଖୁସିରେ ରହିବେ। ପରିବାର ମଧ୍ୟରେ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ହାତ ମିଳାଇ ଚାଲିବେ।
ଏକାଦଶର ବି ବାଧାପ୍ରାପ୍ତ ଅଛନ୍ତି। ପୂର୍ବରୁ କରିଥିବା ଆଶା ଆଶାରେ ହିଁ ରହିଯିବ, ଆର୍ଥିକ କଷ୍ଟ ଭୋଗିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମର ବି ବାଧାପ୍ରାପ୍ତ ଅଛନ୍ତି, ଶୁଭଫଳ ପ୍ରଦାନ କରିବେ ନାହିଁ। ଚନ୍ଦ୍ର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ପରିବାର ମଧ୍ୟରେ ନିରୋଗୀ ରହି ଆପଣଙ୍କୁ ସହଯୋଗ କରିବେ। ପୁରାତନ ବନ୍ଧୁ ଆଗମନ କରିବେ ଓ ସ୍ୱାଦିଷ୍ଟ ଆହାର କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚନ୍ଦ୍ର ପଞ୍ଚମରେ ଅଛନ୍ତି, ଅଶୁଭ ଫଳ ମିଳିବ। ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ରହିବ, ଆପଣ ଚିନ୍ତିତ ରହିବେ। ଅର୍ଥ ଖର୍ଚ୍ଚ ହେବାର ଆଶା ଅଧିକ ରହିଛି। ହଠାତ୍ କେଉଁଠାରୁ ଦୁଃଖଦ ଖବର ପାଇ ହତାଶ ହୋଇପଡ଼ିବେ। ଘାତ ନକ୍ଷତ୍ର ଓ ଘାତବାର ଥିବାରୁ ଆପଣ କି କର୍ତ୍ତବ୍ୟ ମୂଢ଼ ହୋଇ ଦେଖୁଥିବେ, କିଛି କରିବାର ଉପାୟ ନଥିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମର ବି ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଚନ୍ଦ୍ର ଆପଣଙ୍କ ସକାଶେ ଚତୁର୍ଥ ସ୍ଥାନରେ ଗୋଚର କରୁଥିବାରୁ ଆପଣଙ୍କର ଦିନଟି ଅଶୁଭରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି, ବହୁ ଅର୍ଥ ବ୍ୟୟ କରି ପଶ୍ଚାନ୍ତେ ଅନୁତାପ କରିବେ। ମନର କ୍ରୋଧକୁ ନିୟନ୍ତ୍ରଣରେ ନ ରଖିଲେ ଆପଣ ଅପଦସ୍ତ ହେବେ। ମାନସିକତା ଯୋଗୁଁ ଶରୀର ଅସୁସ୍ଥ ରହିବ।